ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ସବୁ ଆମର ମାନ୍ୟବର ମନ୍ତ୍ରୀଙ୍କ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲୁ। ଯାହା କହିଲେ ଯେ ଆମର ଇଲେକ୍ସନର ଯାହା ଇସ୍ତାହାର ଥିଲା ସେ ଇସ୍ତାହାର ଉପରେ ଆଲୋଚନା ହୋଇଛି ଯେ ପ୍ରତ୍ୟେକ ବିଭାଗ ଯାହା ତାଙ୍କର କାର୍ଯ୍ୟ ଅଛି ତାକୁ ସମ୍ପୂର୍ଣ୍ଣ କରିବେ ଏବଂ ଯେତେ ସମ୍ଭବ ଟୁର୍ କରିକି ଲୋକଙ୍କ ସମସ୍ୟା ଦୂର କରିବେ। ତା ସାଙ୍ଗରେ ଆମର ମୋ ସରକାରର ଯାହା କାର୍ଯ୍ୟକ୍ରମ ଅଛି ଆମେ ପ୍ରତ୍ୟେକ ଫୋନ୍ କଲ୍ ମାଧ୍ୟମରେ ଲୋକଙ୍କ ସାଙ୍ଗେ ଯୋଗାଯୋଗ କରିବୁ ଆଉ ପ୍ରତ୍ୟେକ ବିଭାଗରେ ସ୍ୱଚ୍ଛତାର ସହ କାମ କରିବୁ, ବେଶୀ ଟୁର୍ ରଖିବୁ ଆଉ ବହୁତ ଭଲ ଭାବରେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଯାହା ଅଛି, ଭିଜନ୍ ଯାହା ଅଛି ତାକୁ ପୂରଣ କରିବା ଲାଗି ଚେଷ୍ଟା କରିବୁ। ଦେଖନ୍ତୁ ସମସ୍ତଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥାଏ, ସେହି କାର୍ଯ୍ୟକ୍ରମ ଅନୁସାରେ ଆମେ ବିଭିନ୍ନ ପ୍ରକାର ଜିଲ୍ଲା ମଧ୍ୟ ଟୁର୍ ଅନୁସାରେ ଗସ୍ତ କରୁଥିଲୁ। ଯେହେତୁ କୋଭିଡ଼ ଥିଲା ଆପଣ ଜାଣିଥିବେ, କୋଭିଡ଼ ସମୟରେ କିଛି କାର୍ଯ୍ୟକ୍ରମ ଆମର ବନ୍ଦ ଥିଲା ଆଉ ନିଶ୍ଚିନ୍ତ ଏବେ କାର୍ଯ୍ୟକ୍ରମ ଚାଲୁ ରହିଛି।